ଆମ ଗାଁ ନା ହେଲା ବାଲି ସାହି। ଏ କୂଳ ଲଙ୍ଘିନୀ ନଈ ଏମିତି କୂଳ ଲଙ୍ଘିଲା ଯେ ଆମ ଗାଁର ଅଧା ଘର ଭାସିଗଲା ନଦୀରେ। ନଦୀଟି ତ ବଡ଼ ଚଉଡ଼ା ହେଇଗଲା, କିନ୍ତୁ ଆମ ଘର ଚାଲିଗଲା। ଘର ଚାଲିଗଲା ପରେ ଏ ବାଲିକି ଦେଖିଲେ ବହୁତ ଦୁଃଖ ଲାଗେ। ଏଇ ଯେଉଁ ଛୋଟ କୁଡ଼ିଆଟି ଦେଖାହେଉଛି ଦେଖନ୍ତୁ, ଏଠି ବି 2 ଜଣ ଲୋକ ଆସି ରହୁଛନ୍ତି ଖରାଦିନେ। ବର୍ଷା ହେଲେ ନଦୀ ପାଣିରେ ବୁଡ଼ିଯାଏ। ଏ ବନ୍ଧରେ ଆସି ଏମାନେ ରୁହନ୍ତି। ଏ ନଈ ଯେତେ ଖୁସି ଦେଖିଲେ ଆପଣଙ୍କୁ ଯେତେ ଖୁସି ଲାଗୁଛି, ଆମ ପାଇଁ ସେତେ ଖୁସି ନୁହେଁ ନଦୀ। ହୁଏତ ଏ ନଦୀରୁ ଆମେ ମାଛ ଖାଇକିରି ଆମ ଜୀବିକା ଚଳିପାରେ, କିନ୍ତୁ ଆମ ଘର ଦ୍ୱାର ଗାଁ ଗଣ୍ଡା ବିଲ ବାଡ଼ି ସବୁକିଛି ଭାସି ଯାଇଛି ଏଇ ନଦୀରେ। ଦେଖନ୍ତୁ ଏଇ ନଦୀରେ ଯେଉଁ ନୂଆ ଡେଲ୍ଟା ବନିଛି, ସେ ନୂଆ ଡେଲ୍ଟାରେ ଯେତେ ବାଲି ଦେଖାଉଛି ସିଏ ବି ଗୋଟେ ଗାଁ ଥିଲା। ବହୁତ ଦିନ କୂଳେ ନଦୀରେ ଏମିତି ବଢ଼ି ଆସିଲା, ବଢ଼ି ପାଣି 2 କୂଳକୁ ଲଙ୍ଘିଲା। କୂଳ ଲଙ୍ଘିନୀ ଦେବୀ ନଦୀ ଲଙ୍ଘିଗଲା। ତାପରେ ଗାଁ ଗଣ୍ଡା ସବୁ ଭାସିଗଲା ପରେ ସବୁ ମାଟି ବାଲି ମଝି ହେଇଗଲା। ତ ନଈଟି ଧୀରେ ଧୀରେ କୂଳ ଖାଇ ଚାଲିଲା। ଆଉ ଏ ଡଙ୍ଗାରେ ବସି ଆଜି ମୁଁ ମୋ ଦୁଃଖ ଭରା କାହାଣୀ କହୁଛି। ଏମିତି କିଛି ମାନଙ୍କ ସ୍ମୃତି ମନେ ପଡ଼େ। ଆପଣମାନେ ଦେଖୁଥିବେ ଗାଁ ଗଣ୍ଡା ଏମିତି କାଉ ନଦୀ ପାଣି କେତେ ସୁନ୍ଦର ଲାଗୁଛି। ଏ ସୁନ୍ଦର ଭିତରେ କିଛି ଭୟାନକ ଷ୍ଟୋରି ବି ଅଛି। ଏଇଟା ବି ଆପଣମାନେ ଟିକେ ଖୁସି ନେବେ। ଆପଣମାନେ ଆସୁଛନ୍ତି, ଭିଡ଼ିଓ ବନେଇ ଚାଲି ଯାଉଛନ୍ତି, ଫଟୋ ଉଠୁଛନ୍ତି, ସେଲ୍ଫି ନେଉଛନ୍ତି, ହସି ଦେଉଛନ୍ତି, ଚଷମା ପିନ୍ଧି ଫଟୋ ଉଠୁଛନ୍ତି। ସେଇଟା ମଜା ନୁହେଁ। ମଜା ଆପଣମାନେ ବୁଝନ୍ତି ଗାଁ ଲୋକମାନଙ୍କର ଦୁଃଖ ଭରା କାହାଣୀ ବୁଝନ୍ତୁ। ସେମାନେ କେତେ ଦୁଃଖରେ ରହୁଛନ୍ତି, ସେମାନଙ୍କର ପରିସ୍ଥିତି କ'ଣ। ଖାଲି ଫଟୋ ଉଠାଇ ଦେଲେ କିଛି କହି ହୁଏନି। ଏ ଯେଉଁ ଦେଖନ୍ତୁ କାଉ ବଗ, ଏଇଟା ଆପଣ ସହରରେ ଦେଖାଯିବନି ଭାଇ। କାଉ ବଗ କୋଇଲି, ଏ ନଦୀ ଦେଖନ୍ତୁ, ସେପଟେ ଦେଖନ୍ତୁ କେମିତି କୂଳ ଖାଉଛି, ଏପଟେ କୂଳ ଖାଉଛି, ହେଲେ ମଝିରେ କେମିତି ପୋତି ହେଇଯାଉଛି। ଏଇ ସେଇ ଦେବୀ ନଈ କୂଳ ଲଙ୍ଘିନୀ, ଦୁଃଖମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଭାସ୍ୟମୟୀ। ହୁଏତ କବିବର ରାଧାନାଥ ରାୟ ଆସିଲେ କେତେ ଅନେକ କିଛି କବିତା ଲେଖି ଯାଇପାରନ୍ତେ, କିନ୍ତୁ ଆମେ କବିତା କିଛି ଲେଖିପାରିବୁନି। ଦୁଃଖ ଭରା କାହାଣୀ ଆମ ଗାଁ ଲୋକମାନେ କହିପାରିବେ। ଦୁଃଖରେ କିଛି କବିତା ଆସିପାରେନି ଭାଇ, ସୁଖରେ କବିତା ଆସିବ, ନହେଲେ ବିରହୀ କବିତା ଆସିପାରିବ। ଏ ଦୁଃଖ ଭରା ନଈ, ଏ ଦେବୀ ନଈ ତୁ ଖାଇଗଲୁ ଆମ ଗାଁ କୂଳ, ଏ ଦେବୀ ନଈ ତୁ ଖାଇଗଲୁ ଆମ ଗାଁ କୂଳ। ତୋବାଲି ଦେଖିଲେ ମନେ ପଡ଼େ ମୋ ଘର ଗାଁ କଥା, ତୋବାଲି ଦେଖିଲେ ମନେ ପଡ଼େ ମୋର ଘର ଗାଁ କଥା। ଏ ଦେବୀ ନଈ ତୁ ଖାଇଗଲୁ ଆମ ଗାଁ କୂଳ ଖାଇ, ଏ ଦେବୀ ନଈ ତୁ ଖାଇଗଲୁ ଆମ ଗାଁ କୂଳ ଖାଇ। ତୁ ତ ବୁଝିନୁ ଆମ ଗାଁ ଦୁଃଖ, ତୁ ତ ବୁଝିନୁ ଆମ ଗାଁ ଦୁଃଖ, କାହିଁକି ଖାଇଲୁ ଆମ ଗାଁ କୂଳ, କାହିଁକି ଖାଇଲୁ ଆମ ଗାଁ କୂଳ। ବନ୍ଦ କର।